ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି। ଆମେ ଆଜି ସାଙ୍ଗମାନେ କିଛି କଥା ହେଇଥିଲୁ ଯେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯିବୁ ବୋଲି। କିନ୍ତୁ ସକାଳଟା 5ଟାରେ ଉଠିକି ସମସ୍ତେ କଥାବାର୍ତ୍ତା ହେଇକି ଉଠିଲୁ। ତାପରେ ଅନ୍ଧାର ଦେଖିକି ପୁଣି ଆଉ ଥରେ ଶୋଇପଡ଼ିଥିଲୁ। ତାପରେ ଏବେ ଟାଇମ୍ ହେଇଗଲାଣି ପାଖାପାଖି 7:30 ପାଖାପାଖି ହେଇଗଲାଣି। ଏବେ ଯାଉଛୁ ମର୍ଣ୍ଣିଂ ୱାକ୍ରେ। ଜଣେ ଆମକୁ ଅପେକ୍ଷା କରିକି ସେ ପାର୍କରେ ମାନେ ଅଲରେଡ଼ି ରାଗିକି ପୁରା ବସିଛି। ଆମେମାନେ ଯାଉଛୁ ଗାନ୍ଧୀ ପାର୍କରେ। ପାର୍କରେ ପହଞ୍ଚିବା ପରେ ଆମମାନଙ୍କର ପ୍ରଥମେ ଟେନସନ୍ ଥିଲା, ଯେଉଁ ସାଙ୍ଗଟି ଆମ ପାଇଁ ଅପେକ୍ଷା କରିକି ରହିଥିଲା, ସିଏ ମିନିମମ୍ 30 ମିନିଟ୍ ଆମକୁ ଅପେକ୍ଷା କରିଥିଲା। ସେଇଟା ଆମର ଟେନସନ୍ ଥିଲା। ଗାନ୍ଧୀ ପାର୍କ ସତରେ ବହୁତ ସୁନ୍ଦର। ଯେତିକି ସୁନ୍ଦର ହେଇଛି, ମର୍ଣ୍ଣିଂ ୱାକ୍ ପାଇଁ ତ ଏଠିକି ବହୁତ ଲୋକ ଆସନ୍ତି। ଆମେ ଟିକେ ଆସିବାଟା ଲେଟ୍ ହେଇଯାଇଥିଲା, ଲୋକ ଟିକେ ସେତେବେଳକୁ କମି ଯାଇଥିଲେ। ସକାଳ ଟାଇମ୍ଟା ବହୁତ ଭିଡ଼ ରହେ। ଓପନ୍ ଜିମ୍ ବି ଅଛି। ତାପରେ ମର୍ଣ୍ଣିଂ ୱାକ୍ ପାଇଁ ବହୁତ ସ୍ପେସ୍, ବହୁତ ଜାଗା ଅଛି ନା। ବହୁତ ଲୋକ ଏଠିକି ଆସନ୍ତି ସକାଳୁ। ସକାଳେ ବହୁତ ଭିଡ଼ ରହେ। କ'ଣ କହିଲା? 15 ମିନିଟ୍ରେ ଶେଷ। କ'ଣ ଶେଷ? ତାର ଗୋଟେ ରାଉଣ୍ଡ, ମାନେ ତାର ସ୍ପିଡ୍ କେମିତି କି ନାଇଁ, ତାକୁ ବି ଚାଲିରେ ପାରିବନି। ସେ ସିନା ଏଇଠି ଟିକେ ଦେଖା ହେଉଛି। ମତେ ଏଇ ଫୁଲ ଗୁଡ଼ା ବହୁତ ଭଲ ଲାଗେ, ତାର ବାସ୍ନା। ଅନାରକଲି ବାହାଘର ଦେଖି ବାଲି। ମତେ ତମର ଆଜି କେତେ ରାଉଣ୍ଡ ମରା ହେଲାଣି ଗାନ୍ଧୀ ପାର୍କରେ? ମୁଁ ଦି ରାଉଣ୍ଡ ମାରିଛି। ସବୁ ଏକ୍ସରସାଇଜ 15 ମିନିଟ୍ କରିଛି। ତୁମ ଭଳିଆ ଯଦି ଏମିତି ପକ୍ଚୁଆଲ ସାଙ୍ଗ ପାଇବି, ମୁଁ ଆଉ 10 ରାଉଣ୍ଡ ବି ମାରିଦେବି। ମାନେ ଆମେ ମାନେ ତମକୁ କ'ଣ ଏକ୍ସରସାଇଜରେ ହେଲ୍ପ କରୁଛୁ ନା? ମତେ ଲାଗୁଛି ମତେ ଟିକେ ଏକ୍ସରସାଇଜରେ ତମମାନେ ହେଲ୍ପ କରୁଛ। ନା। ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି। ନା। ଆମେ ଲେଟ୍ ଆସିଲୁ ବୋଲି ଦି ରାଉଣ୍ଡ ମରା ହେଇଗଲା ନା? ମୁଁ ଯଦି ନିଜେ ନିଜକୁ କ୍ରେଡିଟ୍ ଦେବାକୁ ଚାହିଁବ, ମୁଁ ଆଉ କଣ ମନା କରିପାରିବି? ସେଇଟା ଗୋଟେ ନେଉଳ ନା ମୂଷା ନା ଗଦି ଦେଖିଲ ସେଇଟା? ଗୋଟେ ଭିଡ଼ିଓ କରିଦବ। ପେଟ କମେଇବାକୁ ଆସିଛ ନା ଏଠି ଭିଡ଼ିଓ କରିବାକୁ ଆସିଛ? ବୋଥ୍। ପେଟକୁ ପେଟ ବି କମିବ, ଭିଡ଼ିଓ ବି ବନିବାକୁ ଭିଡ଼ିଓ ବି ବନିବ। ଆପଣ କାହିଁକି ଆସିଛନ୍ତି ଏଠିକି? ମୁଁ ବୁଲିବାକୁ। ଆପଣ ଏଠି ମୋବାଇଲ ଦେଖିବାକୁ ଆସିଛନ୍ତି। ଘରେ ଆପଣଙ୍କୁ ଟାଇମ୍ ହେଲାନି। ଆଜି ଫାର୍ଷ୍ଟ ଟାଇମ୍ ମର୍ଣ୍ଣିଂ ୱାକ୍ ଆସିଛ ବୋଧେ? ଲାଇଫରେ ଫାର୍ଷ୍ଟ ଟାଇମ୍। ସେଇଟା ଏସବୁ ପୁଣି କ୍ରେଡିଟ୍ କାହା ଆପଣ ପାଇଁ ଯାଉଛି? ଆପଣ ତିନି ଜଣଙ୍କୁ ଯାଉଛି। ମୁଁ ଗୁଡ଼ା ଦେଖେଇ ଦିଅ। କେତେଟା ବେଳେ ଉଠିଛ? 5ଟାରୁ ଉଠା ହେଇଥିଲା। ତାପରେ ପୁଣି ପଚାରିଲି ଖାଲି ସମସ୍ତ କେତେଟା ବେଳେ ଉଠିଛ? 5ଟାରୁ ଉଠିଛି। ତାପରେ ଶୋଇ ପଡ଼ିଥିଲି। ପାଠ ପଢିବା ପାଇଁ କୁହାଯାଇଥିଲା ବୋଧେ? ପଢ଼ିବା ପାଇଁ କୁହା ହେଇଥିଲା। ଦି ପେଜ୍ ପଢ଼ିଛି। ତାପରେ ଭୋକ ହେଲା, ବିସ୍କିଟ୍ ଫିସ୍କିଟ୍ ଖାଇକି ପୁଣି ଶୁଆଟା ହେଇଗଲା। ତାପରେ ଉଠିକି ପୁଅକୁ ସ୍କୁଲ ଛାଡ଼ିକି ଇଆଡ଼େ ଗମନ। ଫୋନ୍ ତମକୁ କିଏ ଗଲା ଆସିବା ପାଇଁ? ଆପଣ। ଆଉ ନା। କ୍ରେଡିଟ୍ ସବୁ ଆପଣଙ୍କ ପାଖକୁ ଯାଉଛି, ନର୍ମଦା ଆଉ ପାଖକୁ। ଲେଟ୍ କିଏ କଲେ, ତାଙ୍କ ନାଁ କହିପାରନ୍ତି? ଲେଟ୍ କରିଥିବା ବ୍ୟକ୍ତି ଜଣକ ନିବେଦିତା। ଏମିତି ଯଦି ସାଙ୍ଗ କରିବେ, ଜୀବନରେ ଆଗକୁ ଯିବେ ନା ଲେଟ୍ କରି କରି ଯିବେ? ନାଇଁ, ଆମେ ଲେଟ୍ରେ ଲେଟ୍ରେ ଆଗକୁ ଯିବୁ। କରିବା କୁହ। ପ୍ରଥମେ କ'ଣ? ଚାରି ରାଉଣ୍ଡ ମାରିବା, ତାପରେ ଉପରକୁ ଯିବା। ଚାହିଁବା ସେଟା ମାନେ ସେଇଟା କ'ଣ, ଉପରକୁ ଯିବା ମାନେ ସେଇଟା ହଉଛି ସ୍ୱର୍ଗକୁ ସିଡ଼ି। ସେଇଥିରେ ଆପଣ ଚଢ଼ିଲେ ସ୍ୱର୍ଗରେ ଯାଇ ପହଞ୍ଚି ପାରିବେ। ତାପରେ ଆରେ ସ୍ୱର୍ଗର ସିଡ଼ି ମାନେ ତମେ ଯେମିତି ମୋଟା ହେଇଛ, ଜମା ନେଇପାରିବନି। ସେ ଉପରକୁ ଚଢ଼ିଲେ ପତଳା ହେଇଯିବ। ଜମ ସଦାଟ ତମକୁ ଜମା ହେଇଟା ଏକାଥରେ ଉପରକୁ ନେଇଯିବ। ହଁ, ସେଇଠୁ ଇଜିଲି ଭିଡ଼ିକି ନେଇଯିବ। ତାପରେ ଆମେ ସବୁ ଏକ୍ସରସାଇଜ କରିବା। ତାପରେ ଆମେ ଘରକୁ ଯିବା, ବାଟରେ ଚା ପିଇବା। ଆଉ ଆଜି ତ ଡାଏଟ୍ ଛୁଟି। ତାପରେ ଯାଇକି ଶୋଇବା। ଆଉ ତ ପାର୍କକୁ ଏକ୍ସରସାଇଜ କରିବା ବାହାନାରେ ଆସିକି ଦୋଳିରେ ଝୁଲା ହଉଛି ସଙ୍ଗୀତାର। ଫାଇନାଲି ପାର୍କରେ ଚାରି ରାଉଣ୍ଡ ମରା ହେଇଗଲା। ଚାରି ରାଉଣ୍ଡ ହେଇନି। ଦି ରାଉଣ୍ଡ ହେଇଛି। ନାଇଁ, ଦି ରାଉଣ୍ଡ ନାଇଁ, ଚାରି ରାଉଣ୍ଡ ହେଇଛି। ଆଉ ଏକ୍ସରସାଇଜ ବି ତା ସହିତ ଟିକେ ହେଇଗଲା। ଆପରେ ଯିବୁ ବିଚ୍। ବିଚ୍ରୁ ଡାଇରେକ୍ଟ ଘରକୁ। ଏମିତି କଲାନି।